ଇନ୍ଦୁପାଲ ବାସୀଙ୍କୁ ବତାଉଛନ୍ତି ରାଜ୍ୟ ସରକାର। ବହୁତ ହେଲା ଆଉ ନୁହେଁ, ପୁରା ଘଟଣା ଆମେ ଆପଣଙ୍କୁ କହୁଛୁ। କୋରାପୁଟର ପିପଳପଦର ପଞ୍ଚାୟତ, ଏଠି ଚାଷୀ ଭାଇମାନେ ନିଜେ ବଞ୍ଚିବାର ରାହା ଖୋଜୁଛନ୍ତି, କାରଣ ପ୍ରଶାସନ ତାଙ୍କ କଥା ଶୁଣୁନି। ଚେକ୍ଡ୍ୟାମ୍ ଭାଙ୍ଗିଥିବା ସ୍ଥାନରେ ମାଟି, ପଥର ଓ ଗଛ ଡାଳ ପକାଇ ପ୍ୟାଚ୍ ପକାଇବା ପାଇଁ ଚେଷ୍ଟା କରାଯାଉଛି। ଖରାରେ ତ ଶୁଖିଲା ପଡ଼ିଲା, ଆଗକୁ ବର୍ଷା ଥିବାରୁ ଚେକ୍ଡ୍ୟାମ୍ରେ ପାଣି ଗଚ୍ଛିତ ନ ରହି ଚାଷ ଜମିରେ ମାଡ଼ିଯିବାର ସମ୍ଭାବନା ରହିଛି। ଆମର ଚାଷ ହେଉଥିଲା ଧାନ ଚାଷ, ଆଉ ଆଳୁ, କୋବି, ତାପରେ ମକା ଚାଷ ହେଉଥିଲା। ଏଇ ଚାଷଟା ହେଇପାରୁନାହିଁ, ଆଜିକୁ 10-15 ବର୍ଷ ହେଲା ଆମର ଡ୍ୟାମ୍ କେନାଲ ଭାଙ୍ଗି ଯାଇକି ପାଣିଟା ଯାଇପାରୁନାହିଁ। ଆମର 200 ଏକର ଜମିରେ ପଡ଼ିଆ ପଡ଼ିଛି, ଏବେ ଯାଇ କିଏ କାହାକୁ ଗ୍ରହଣ କଲେ ବି କିଏ ଆମ କଥାଟା ଗ୍ରହଣ କରୁନାହାନ୍ତି। କିଏ ଆମର ସରପଞ୍ଚ ନାହିଁ କିବା ଆମର ବି ଡ଼ି ଓ ସାର୍ ନାହିଁ କି ଆଉ ଆମର ଯେଉଁମାନେ MPML ସାର୍ ମାନେ ବି କିଏ ବି ଆମର କଥାଟା ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ଏତେ ଅବସ୍ଥାରେ ଅଛୁ, ଖାଦୁଆ ପାଦୁଆ ମାଟି ପଥର ବୁହିଁ ଡାଳ ବିଞ୍ଛାଇକି ପାଣି ସଫଳ କରିବା ବୋଲି ଚେଷ୍ଟା କରୁଛୁ, ତଥାପି ହେଇପାରୁନାହିଁ ପାଣି। 120 ବର୍ଷ ତଳର କଥା, ଗାଁ ମୁଣ୍ଡରେ ଥିବା ପାହାଡ଼ରୁ ବହି ଆସିଥିବା ନଦୀ ତଳେ ହୋଇଥିଲା ଚେକ୍ଡ୍ୟାମ୍, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଦରଭଙ୍ଗା ଅବସ୍ଥାରେ। ଏବେ ଡ୍ୟାମ୍ରେ ପାଣି ରହୁନି, ଚାଷ ଜମିକୁ ଲାଗିଥିବା କେନାଲରେ ଆଉ ଆସୁନି ପାଣି, ପୋତିଗଲାଣି ନିର୍ମାଣ, ପାଣିର ସ୍ରୋତ ମଧ୍ୟ କମିଛି। ସେପଟେ ଖରାରେ ପାଣିର ଅଭାବରେ ଜମିର ସ୍ଥିତି ଟିକେ ଦେଖନ୍ତୁ କେମିତି ଆହୁରି ଚଲେଇବେ ଆଜ୍ଞା। ଏମିତି କାଦୁଅ ମାଟି ମାଡ଼ି କରି ତାପରେ ପଥର ଡାଳ ଭାଙ୍ଗି କରି ଓଡ଼ାଇ କରି ନେଉଛନ୍ତି ଡ୍ୟାମ୍ ନିର୍ମାଣ କରୁଛନ୍ତି। ହଁ, କାହାକୁ କହିଲେ ମୋତେ ସରପଞ୍ଚ କହିଲେ ମାନୁନାହାନ୍ତି ଆଜ୍ଞା, ବିଡ଼ିଓକୁ କହିଲେ ବିଡ଼ିଓ ମାନୁନାହାନ୍ତି, ସେ ବି ମାନୁନାହାନ୍ତି। କେନାଲ ବି ଆସୁନି କି ପାଣି ବି ଆସୁନି, ଡ୍ୟାମ୍ ଭାଙ୍ଗି ଯାଇଛି 15 ବର୍ଷ ହେଲାଣି। ଆମର ଆଦିବାସୀ କେମିତି ଚାଷ କରି ଖାଇବେ ସେଟା ବି ଆପଣଙ୍କୁ ଟିକେ ଜାଣିବାର ବାଧ୍ୟ। ଆହୁରି କ'ଣ କେତେ କଷ୍ଟ ପଡ଼ିବୁ ସାର୍, ଦିନକୁ ଦିନକୁ ଯାଉଛୁ ସେ କେନାଲ ପାଣି ଆଣିବା ପାଇଁ, ସେଟା ବି କିଏ ବୁଝୁନାହାନ୍ତି, ସରପଞ୍ଚ ବୁଝୁନାହାନ୍ତି କି କିଏ ବୁଝୁନାହାନ୍ତି, ସେଟା ବି ଟିକେ ଜାଣିବାକୁ ପଡ଼ିବ। ଚାଷୀଙ୍କ ଅଭିଯୋଗକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଆମେ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିଲାନି କି ପ୍ରତିକ୍ରିୟା ମିଳି ମଧ୍ୟ ପାରିନି। ଏବେ ପ୍ରକୃତି ଏବଂ ନିଜ ଭାଗ୍ୟକୁ ଆଦରି ବସିଛନ୍ତି ଚାଷୀ, କାରଣ ସବୁ ଜାଣିବି ସମାଧାନ କରୁନି ପ୍ରଶାସନ। କୋରାପୁଟରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।